पहाड़ करेला ये बिना खाद बिना यूरिया का है ये पहाड़ी ଲଗେଇଥିଲି ଥାନ୍ତା ମୁଁ ଲଗେଇନି ମୁଁ ଉଠି ଦେଇଛି ନା ତମର ସବୁ ଉଠି सफर कैसे हुआ? अच्छा हुआ बहुत अच्छा हाँ तुम कैसे हुआ? इधर दर्शन किया बद्री दर्शन किया अच्छा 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 से अच्छा पता चल जाएगा ठीक है नहा के ना गंगा नहा के ଆପଣ ଦେଖୁଛନ୍ତି ଆମେ ବର୍ତ୍ତମାନ ଉତ୍ତରାଖଣ୍ଡ ବଦ୍ରୀନାଥ ଅଛନ୍ତି ବଦ୍ରୀନାଥଙ୍କ ପାଖରେ ଆମେ ବର୍ତ୍ତମାନ ପାଇଁ ଏଇଟା ଏଇଟା କ'ଣ ଆମେ ଖାଉଛେ लस्सी लस्सी ଲସି ରାବିଡ଼ି ଲସି दाम 50 टଙ୍କା 50 ଟଙ୍କା ରାବିଡ଼ି ଲସି ଭାଇନା କୋଉଟା ଭାଇନା ଭାଇନା କ'ଣ ପଛରେ ପଡ଼ି ଯାଉଛନ୍ତି ଦେଖନ୍ତୁ ଆମର ଏଠି ପ୍ରବାସ ଖାଆନ୍ତି କୋଉଠି ପ୍ରବାସ ହଁ ରେଡ଼ି ବୋପା ଚନ୍ଦନ ଦୀପ ମାରିକି ଆଇଲି ଭାଇ ମୋର ମତେ ଟିକେ ଦଉନା ମୁଁ ଟିକେ ପିଇ ତମେ ସମସ୍ତେ କଥା ଲୋକ